କେତେ ଜୋରରେ ବର୍ଷା, ବାତ୍ୟାର ବର୍ଷା ହଉଛି ଦେଖନ୍ତୁ। ମାମା ଏଠି ଚିକେନ ବିରିୟାନୀ କରିଛନ୍ତି ଅଂଶୀ ପାଇଁ। ବୁଲବୁଲର ସାଙ୍ଗ ଆସିଛି ଅଂଶୀ। ଅଂଶୀ ହାଏ କହିଲୁ ମା, ବୁଲବୁଲ ହାଏ। ଏ ତ ବେଷ୍ଟ ଫ୍ରେଣ୍ଡ ନା। ମୁଁ ସେ ଦୁଇ ଜଣଙ୍କ ପାଇଁ ବିରିୟାନୀ ବନଉଛି, ଚିକେନ ବିରିୟାନୀ। ଚିକେନ ବିରିୟାନୀ ଦେଖନ୍ତୁ, ଆଗରୁ ତ ଦେଖେଇଛି ଆପଣମାନଙ୍କୁ ଥରେ ଚିକେନ ବିରିୟାନୀ ରେସିପି। ଆଉ ଟିକେ ଟାଇମ୍ ଯିବ, ଏଇଠି ଦେଖନ୍ତୁ ସେ ଭାତ ଦେଖଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବିରିୟାନୀ ବନେଇକି ରେଡି ହେଇଯାଇଛି। କେଡ଼େ ସୁନ୍ଦର ଦେଖାହେଉଛି, ଆଉ ବଢ଼ିଆ ବାସ୍ନା ବି ଆସୁଛି। ସେ ଦୁଇ ଜଣଙ୍କ ପାଇଁ ଏବେ ବାଢ଼ି ନିଏ ବିରିୟାନୀ। ଦୁଇ ଜଣଙ୍କୁ କହିଛି ଆଜି କମ୍ପିଟିସନ୍ କରିବେ, ଦୁଇ ଜଣ ଭିତରେ କିଏ ଜିତୁଛି। ଦୁଇ ଜଣ ଆଜି କମ୍ପିଟିସନ୍ କରିବେ, ବିରିୟାନୀ କମ୍ପିଟିସନ୍ ଆଜି ହେବ ଦୁଇ ଜଣ ଭିତରେ। ହାଏ ଫ୍ରେଣ୍ଡସ୍, ମୁଁ ଆଜି ବୁଲବୁଲ ସାଙ୍ଗ ଅଂଶୀ ଆସିଛି। ଅଂଶୀର ତାର ଆଜି କମ୍ପିଟିସନ୍ କରୁଛନ୍ତି, ବିରିୟାନୀ କମ୍ପିଟିସନ୍। ହାଏ ବୋଲ ଦୁଇ ଜଣ। ଅଂଶୀ ହାଏ। ଦେଖନ୍ତୁ ମୁଁ ସେ ଦୁଇ ଜଣଙ୍କୁ ବିରିୟାନୀ ଦେଇଛି ଖାଇବା ପାଇଁ, କିଏ ଆଗେ ଫିନିଶ୍ କରୁଛି ମୁଁ ଦେଖୁଛି, ହେଲା। ଆପଣମାନେ ଦେଖନ୍ତୁ, ମୁଁ ଷ୍ଟାର୍ଟ କହିଲେ ଷ୍ଟାର୍ଟ କରିବ, ହେଲା। ଯିଏ ଜିତିବ ସେ ଲଙ୍କା ଖାଇବ, ସେ ହିସାବରେ ଖାଅ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ପାଇଁ ନେଇ ଆସିଛି। ସେ ଖାଇବ ହେଲେ ଦୁଇ ଜଣ ଖାଉଛନ୍ତି। ଆପଣମାନେ ଦେଖନ୍ତୁ ତାଙ୍କର ଭିଡ଼ିଓ, ଇଏ କମ୍ପ୍ଲିଟ୍ କରୁଛି। ସେମାନେ ଖାଇସାରିଲେ ଫ୍ରେଣ୍ଡ ଦେଖିଲେ ତାଙ୍କୁ କେତେ ପ୍ଲାନ୍ କରିକି ମୁଁ ବୁଲବୁଲକୁ ଖୁଆଉଥିଲି। ଏବେ ମୁଁ ନେଇ ଆସିଛି, ଦେଖନ୍ତୁ ମୁଁ ଏବେ ଖାଇବି ବିରିୟାନୀ। ଦେଖନ୍ତୁ ହଁ, ବାହା କରିକି ସେ ଦୁଇ ଜଣ ଡୋର ଦେଇଦେଇଛନ୍ତି। ବୁଲବୁଲ ବୁଲବୁଲ ଏ ବୁଲବୁଲ ଭାଇ କିନେ ଯା ଯା। ଆରେ ନେ, ମୁଁ ଏବେ ଖାଇନି। ମୋର ଏଠି ଦହି ରାଇତା, ସେମାନଙ୍କୁ ଦହି ରାଇତା ଭଲ ଲାଗିଲାନି। ସକାଳେ ଯେଉଁ ପରଟା ସହିତ ଆଳୁ ତରକାରୀ କରିଥିଲି, ଆଳୁ ତରକାରୀ ରଖିଥିଲି, ତାପରେ ବର୍ଷା ବି ହେଉଛି ନା, ସେମାନଙ୍କୁ ଦହି ଦେବାକୁ ବି ଡର ଲାଗିଲା। ସେ ବି ମନା କଲେ ଆମେ ଦହି ଖାଇଦେଲୁ। ତାପରେ ମୁଁ ତାଙ୍କୁ ଦେଇଦେଲି ସେ ଆଳୁ ତରକାରୀ ଆଉ ବିରିୟାନୀ, ସେମାନେ ଖାଇଲେ। ମୁଁ ଏବେ ଦହି ରାଇତା ସହିତ ବିରିୟାନୀ ଖାଉଛି, ଦେଖେ କେମିତି କ'ଣ ହେଉଛି। ଯଦି ଆଜିର ପ୍ରତି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି କହିବେ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ନୂଆ ଭିଡ଼ିଓ ଯାହା ବି ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ମୁଁ ଏବେ ଖାଇନି, ରଖୁଛି।